ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶାନ୍ତି ଏବଂ ଆନନ୍ଦ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ମୁଁ ଜ୍ଞାପନ କରେ। ମୁଁ ଆଶା କରେ ଯେ ଚଳିତ ବର୍ଷ ଆପଣମାନେ ଏଇ ପାସ୍କା ପର୍ବ ଏକ ନିଆରା ଟାଇପର, ନିଆରା ପ୍ରକାରେ ଆପଣମାନେ ସେଲିବ୍ରେସନ କଲେ। ନିଜ ନିଜ ଘରେ ରହି ପରିବାର ସଦସ୍ୟମାନଙ୍କ ସହିତ ପ୍ରାର୍ଥନା କରି, ପରସ୍ପର ମଧ୍ୟରେ ଆପଣମାନେ ରହି ଏହି ଦିବସ ଗୁଡ଼ିକୁ ଆପଣମାନେ ପାଳନ କଲେ। ହୁଏତ ଏଇ ବର୍ଷ ଆମେମାନେ ଅନ୍ୟ ବର୍ଷମାନଙ୍କ ଭଳି ଗିର୍ଜାକୁ ଯାଇ ଗିର୍ଜାରେ ହେଉଥିବା ପୁଣ୍ୟ ସପ୍ତାହ ଏବଂ ପାସ୍କାର ସମସ୍ତ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇପାରିବୁ ନାହିଁ ଆମମାନଙ୍କର ଶାରୀରିକ ହିସାବରେ, କିନ୍ତୁ ଆମେ ଆଧ୍ୟାତ୍ମିକ ଭାବରେ ଘରେ ରହି ମଣ୍ଡଳୀର ସମସ୍ତ କାର୍ଯ୍ୟରେ ଆମେ ଯୋଗ ଦେଇଅଛୁ। ତେଣୁ ମୁଁ ଭାବେ ଏବଂ ବିଶ୍ୱାସ କରେ ଯେ ଏଇ ବର୍ଷ ମଧ୍ୟ ସେଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଆଶିଷ କୌଣସି ମାତ୍ରାରେ କମ୍ ହେଇନାହିଁ ଏବଂ ମୁଁ ବିଶ୍ୱାସ କରେ ଯେ ଆପଣମାନଙ୍କର ପାରିବାରିକ ପ୍ରାର୍ଥନାରେ ସେଇ ପ୍ରଭୁ ଖ୍ରୀଷ୍ଟ ନିଜେ ଉପସ୍ଥିତ ଥିଲେ ଏବଂ ଆପଣମାନଙ୍କର ସମସ୍ତ ପାରିବାରିକ ଦୁଃଖ, ସମସ୍ୟା, ସମସ୍ତ ପ୍ରକାର ଅଭାବ ଅସୁବିଧାରେ ସେଇ ପୁନରୁତ୍ଥିତ ଖ୍ରୀଷ୍ଟ ଆପଣମାନଙ୍କ ସହିତ ରହି ତୁମମାନଙ୍କର ଶାନ୍ତି ହେଉ ବୋଲି ସେ କହିଛନ୍ତି। ଏହା ମୋର ବିଶ୍ୱାସ। ତେଣୁ ପ୍ରିୟ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଓ ଭଉଣୀମାନେ, ଆପଣମାନେ ଆଧ୍ୟାତ୍ମିକ ଭାବରେ ଏହି ସମସ୍ତ ମହାନ ରହସ୍ୟରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଅଛି। ଏହି ବିଶ୍ୱାସଟିକୁ ଆପଣମାନେ ଜୀବନ୍ତ ରଖନ୍ତୁ ଏବଂ ଆମମାନଙ୍କର ଏହି ପୁନରୁତ୍ଥାନ ପର୍ବର ଆନନ୍ଦ, ବିଶ୍ୱାସ, ଆଶା, ଉଦ୍ଦୀପନା ସବୁବେଳେ ଆପଣମାନଙ୍କ ସହିତ ରହୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଅନୁଭବ କରୁଅଛୁ, ସାରା ବିଶ୍ୱବାସୀ ମଧ୍ୟ ଅନୁଭବ କରୁଅଛି, ଏଇ ଚଳିତ ଯୋଉ ମହାମାରୀ ଆସିଛି କୋଭିଡ-19, ଏହା ଏକ ମହାମାରୀ ଯାହାକି ହଜାର ହଜାର ଲୋକଙ୍କର ଜୀବନ ନେଇଛି। ଆମେ ଅନେକ କଥା ଶୁଣୁଛୁ ଏବଂ ଆମମାନଙ୍କ ମନରେ ଭୟ, ଆମମାନଙ୍କ ମନରେ କିଛିଟା ବିବ୍ରତ ଅଛି ଏବଂ ଆମମାନେ ମଧ୍ୟ ଭାବୁଛୁ ଯେ କିଭଳି ଆମେ ଏଥିରୁ ମୁକ୍ତି ପାଇବା। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍ ଏଥିପାଇଁ ଅନେକ ଯଜ୍ଞ କରି ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ସମସ୍ତ ବିଶ୍ୱବାସୀ, ପ୍ରତି ଦେଶର ଖ୍ରୀଷ୍ଟିଆନ କମ୍ୟୁନିଟି, ଅନ୍ୟାନ୍ୟ କମ୍ୟୁନିଟିର ଲୋକମାନେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ତେଣୁ ଆପଣମାନେ ଭୟଭୀତ ହେବେ ନାହିଁ। ସାରା ବିଶ୍ୱ ଯଦି ଏହି ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଅଛି, ତଥାପି ଖ୍ରୀଷ୍ଟଙ୍କର ସେଇ ପୁନରୁତ୍ଥାନର ଆନନ୍ଦ ଆମକୁ ଆହୁରି ଅଧିକ ଆକ୍ରାନ୍ତ କରିଅଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ ଯେ ଆପଣମାନେ ହତୋତ୍ସାହ ନ ହୋଇ, ବିଶ୍ୱାସକୁ ନ ହରେଇ କିମ୍ବା ଆଶାକୁ ନ ଭାଙ୍ଗି ଆପଣମାନେ ସେଇ ଖ୍ରୀଷ୍ଟଙ୍କର, ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଆଶା, ଭରସା, ଶାନ୍ତି, ବିଶ୍ୱାସରେ ଆହୁରି ଦୃଢ଼ ହୁଅନ୍ତୁ। ତେବେ ଏହା ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିଅଛି। ଏଇ କିଛି ଦିନ ହେଲା ପୁଣ୍ୟ ସପ୍ତାହରେ ଏବଂ ଇଷ୍ଟର ସମୟରେ ପ୍ରତ୍ୟେକ ପରିବାର ପାଇଁ ମୋର ମାନସିକ ଭାବରେ, ଆଧ୍ୟାତ୍ମିକ ଭାବରେ ଆପଣମାନଙ୍କୁ ମୁଁ ମନେ ପକାଇଅଛି। ଆମେ ଏଠି ବିଶପ ହାଉସରେ ଛଅ ଜଣ ସଦସ୍ୟ। ଆମମାନଙ୍କର ବିଶପ ଲୁକାସ, ଫାଦର ଅଗସ୍ତୁସ, ଫାଦର ବାସିଲ, ଫାଦର ଆଲବିନୁସ୍ ଏବଂ ଫାଦର ଅନୁପ, ଆମେ ସମସ୍ତେ ମିଶି ଆପଣମାନଙ୍କ ସମସ୍ତଙ୍କ ପାଇଁ ଏଇ ଦିନମାନଙ୍କରେ ସ୍ୱତନ୍ତ୍ର ଭାବରେ ଦିବ୍ୟ ଯଜ୍ଞରେ ପ୍ରାର୍ଥନା କରିଅଛୁ। ଆଧ୍ୟାତ୍ମିକ ଭାବରେ ଆମମାନେ ଆପଣମାନଙ୍କ ସହିତ ଉପସ୍ଥିତ ଥିଲୁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ପ୍ରଭୁଙ୍କ ଠାରେ ଦୃଢ଼ ବିଶ୍ୱାସ ରଖନ୍ତୁ ଏବଂ ଆମମାନଙ୍କର ଏଇ ରୋଗ ଯୋଉ ଆସିଅଛି, ଗଭର୍ଣ୍ଣମେଣ୍ଟ, ସରକାର ତରଫରୁ ଯେଉଁ ସବୁ ନିର୍ଦ୍ଦେଶ ଗୁଡାକ ଦିଆଯାଉଛି, ସେଗୁଡାକ ଆମେ ପାଳନ କରିବା। କାରଣ ସାଧୁ ପାଉଲ ମଧ୍ୟ କହୁଛନ୍ତି ଯେ ଆମେ ଆମର ଦେଶର ନେତାମାନଙ୍କର ଅଧୀନସ୍ଥ ହେବା, ଯେଭଳି ଆମେ ସୁଚାରୁ ରୂପେ ଆନନ୍ଦର ସହିତ ସୁରକ୍ଷିତ ଭାବରେ ଆମର ବିଶ୍ୱାସକୁ ଆମେ ପାଳନ କରିପାରିବା। ତେଣୁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଗୁଡ଼ିକୁ ମାନିବା। ଆପଣମାନଙ୍କୁ ଯାହା ଯାହା ଦିଆଯାଉଛି ଇନଷ୍ଟ୍ରକ୍ସନ ଗୁଡାକ, ସେଗୁଡାକ ମାନି ନିଅନ୍ତୁ ଏବଂ ନିଜ ନିଜକୁ ଯତ୍ନ ନିଅନ୍ତୁ ଏବଂ ଏଇ ମହାମାରୀରୁ ଦୂରେ ରୁହନ୍ତୁ। ଆଉ ବିଶେଷ କରି ମୁଁ ଆଶା କରେ ଆପଣମାନେ ନିଜ ନିଜକୁ ସୁରକ୍ଷା ପ୍ରଦାନ କରିବେ, ନିଜର ପରିବାର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଯୋଉମାନେ ଆଫେକ୍ଟ ହୋଇଛନ୍ତି, ସେମାନଙ୍କ ସହିତ ମିଳାମିଶା ବା ଦୂରତା ରଖିବେ, ମିଳାମିଶା କରିବେ ନାହିଁ ଏବଂ ନିଜକୁ ଆପଣମାନେ ସୁରକ୍ଷା ରଖିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଏଇ ଅବସରରେ। ବହୁ ଲୋକମାନେ ଯେଉଁମାନେ ଦୈନିକ କାମ କରିବାକୁ ଯାଆନ୍ତି, ସେମାନଙ୍କର ଘରେ ବୋଧେ କିଛି ଥିବ ନଥିବ, ଆମେ ତ ଜାଣିପାରୁନା। ତେଣୁ ମୁଁ ଆପଣ ଆମ ସମସ୍ତ କମ୍ୟୁନିଟିକୁ ମୁଁ ଅନୁରୋଧ କରେ ଯେ ଆପଣମାନେ ଟିକେ ନିଜ ନିଜର ପଡ଼ୋଶୀ ଭାଇ ଭଉଣୀମାନଙ୍କର ପରିବାର ଗୁଡ଼ିକ ଟିକେ ଦେଖନ୍ତୁ। ଯୋଉ ପରିବାରରେ ଚୁଲି ଜଳୁନାହିଁ, ସେଇ ପରିବାର ଗୁଡ଼ିକୁ ଟିକେ ଆପଣମାନେ ଦେଖନ୍ତୁ, ଯେଭଳି ସେମାନେ ଖାଇବାକୁ କିଛି ପାଇବେ। ଆଉ ଆମେ ପରସ୍ପର ଏଇ ସମୟରେ ପରସ୍ପରକୁ ସାହାଯ୍ୟ କରିବା। କିଛି ଚାଉଳ, କିଛି ଡାଲି ଏବଂ କିଛି ପଇସା ଯଦି ସମ୍ଭବ ଦେଇକି ଆମେ ପରସ୍ପରକୁ ସାହାଯ୍ୟ କରିବା। ଏଇଟା ଖ୍ରୀଷ୍ଟିଆନ ମାନଙ୍କର ଏକ ମହତ୍ ଗୁଣ ଓ ଚିହ୍ନ। ଆଉ ଆପଣମାନଙ୍କ ମଧ୍ୟରେ ଯଦି କିଏ ଅତି ଆବଶ୍ୟକତାରେ ପଡ଼ିଛନ୍ତି, ଏକ ତ ଖାଦ୍ୟ ହିସାବରେ ହଉ, ମେଡିସିନ ହିସାବରେ ହଉ ଏବଂ ଅନ୍ୟାନ୍ୟ କୌଣସି ହିସାବରେ ହଉ, ଆପଣମାନଙ୍କର ପାରିଶ ପ୍ରିଷ୍ଟ ମାନଙ୍କୁ ଆପଣମାନେ ଟିକେ ସାକ୍ଷାତ କରିବେ। ଏବଂ ଯଦି ଆପଣମାନେ ପାରିଶ ପ୍ରିଷ୍ଟକୁ ଦେଖିଲେ ନାହିଁ, ଆମମାନଙ୍କର ଏଇ ବିଶପ ହାଉସ ଫାଦର ଅଗସ୍ତସକୁ ଟିକେ ସାକ୍ଷାତ କରିବେ। ଏବଂ ମୁଁ ମଧ୍ୟ ଫାଦର, ସିଷ୍ଟର ଆଉ ଆମର ସମସ୍ତ ଯେତେ ରିଲିଜିୟସ ଇନଷ୍ଟିଟ୍ୟୁସନ ଅଛି, ପାରିଶ ଅଛି, ସମସ୍ତଙ୍କୁ ମୁଁ ଆଜି ଟିକେ ନିର୍ଦ୍ଦେଶ ଦେଇଅଛି ଯେ ସେମାନେ ନିଜ ନିଜ ପାରିଶରେ ଅନ୍ତତଃ କିଛି ବ୍ୟକ୍ତି, କିଛି ଫ୍ୟାମିଲିକୁ କିଛି ଚାଉଳ, କିଛି ଡାଲି ଦେବେ। ଅନ୍ତତଃ କମ ମାତ୍ରାରେ ହେଲେ ମଧ୍ୟ କିଛିଟା ସେମାନେ ସାହାଯ୍ୟ କରିବେ। ଏବଂ ଆଜି ଆମର ବିଶପ ହାଉସ କ୍ୟାମ୍ପସରେ ଆମେ ପ୍ରାୟ 200 ଫ୍ୟାମିଲିକୁ, ଅତି ଗରିବ ଫ୍ୟାମିଲିକୁ, ଆମର ଚାରିପଟେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡାକି ଆମେ 10 କିଲୋ ଚାଉଳ, 1 କିଲୋ ଡାଲି ଏବଂ 1 କିଲୋ ଆଳୁ ଏବଂ ହାତ ସଫା କରିବା ପାଇଁ ସାବୁନ, ଗୋଟିଏ ମାସ୍କ ଆମେ ଦେଲୁ। ଏଇଭଳି ଭାବରେ ଆମ ସମୁଦାୟରେ ଯେଉଁମାନଙ୍କର ଘରେ କିଛି ଅଛି, ଯେଉଁମାନଙ୍କ ଠାରେ କିଛି ନାହିଁ, ସେମାନଙ୍କୁ ଟିକେ ସାହାଯ୍ୟ କରିବେ, ସେଥିପାଇଁ ମୋର ବିଶେଷ କରି ଅନୁରୋଧ। ତେବେ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଏ। ଏଇ ଇଷ୍ଟରର ସମସ୍ତ ଆନନ୍ଦ, ଶାନ୍ତି, ପ୍ରେମ ଓ ବିଶ୍ୱାସ ଆପଣମାନଙ୍କ ଠାରେ ରହୁ। ଆପଣମାନଙ୍କର ପରିବାରକୁ ପୁନରୁତ୍ଥିତ ଖ୍ରୀଷ୍ଟ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।